ଆଳୁ ଭଜା ଗୋଟେ କମନ୍ ରେସିପି, ଆପଣମାନେ ତ ସମସ୍ତେ ବନାଉଥିବେ ଆଉ ଭାବୁଥିବେ ଏଥିରେ କ'ଣ ଶିଖିବାର ଅଛି ନା ଶିଖେଇବାର ଅଛି। କିନ୍ତୁ ଏଇଠି ମୁଁ ସିମ୍ପଲ୍ ଆଳୁ ଭଜା ତିଆରି କରିନି, ଆଳୁ ପୋସ୍ତ ଭଜା ତିଆରି କରିଛି। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ ଭଜା କେତେ ପରଫେକ୍ଟ ତିଆରି ହେଇଛି। ଆପଣମାନେ ବି ତିଆରି କରୁଥିବେ, କିନ୍ତୁ ମୁଁ କେମିତି କ'ଣ ଆଳୁ ପୋସ୍ତ ଭଜା ତିଆରି କରେ ଆପଣମାନେ ଦେଖନ୍ତୁ ଆଉ ଏଇ ଉପାୟରେ ଥରେ ବନାନ୍ତୁ। ଦେଖିବେ ଆଳୁ ଭଜା ଏକଦମ ପରଫେକ୍ଟ ତିଆରି ହେବ ଆଉ ବହୁତ ଟେଷ୍ଟି ବି ଲାଗିବ। ଏବେ ଖରା ଦିନ ଚାଲିଛି, ପଖାଳ ସହିତ ଏଇଭଳିଆ ଆଳୁ ଭଜା ବହୁତ ହି ଜବରଦସ୍ତ ଟେଷ୍ଟ ଲାଗିବ। କିମ୍ବା ଏଇଭଳିଆ ଆଳୁ ଭଜା ସହିତ ଗରମା ଗରମ ପରଟା ବନେଇକି ଖାଆନ୍ତୁ, ପୁରା ମଜା ହିଁ ଆସିଯିବ। ନିହାତି ଭାବରେ ଟ୍ରାଏ କରିବେ, ସେଥିପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ପୋସ୍ତ ଭଜା ତିଆରି କରିବା ପାଇଁ ପ୍ରଥମେ ଆଳୁର ଚୋପା ବାହାର କରିନେବା ଆଉ ତାକୁ ଏମିତି ସରୁ ସରୁ ଲମ୍ବା କରିକି କାଟି ନେବା। ଯଦି ଅଧିକ ମାତ୍ରାରେ ଆଳୁ ଭଜା ତିଆରି କରୁଥିବେ ନା, ଏକ୍ସେସ୍ ତାକୁ ସରୁ ରଖିବେନି, ନହେଲେ ଆଳୁ ଗୁଡ଼ା ନା ସିଝିକି ପୁରା ମିଶିଯିବ। ଏବେ ଆଳୁକୁ 2ରୁ 3 ଥର ଧୋଇ ନେବା, ଯେମିତି ଆଳୁରେ ବିଲକୁଲ ବି ଷ୍ଟାର୍ଚ ରହିବନି। ତ ଏଇଠି ମୁଁ ଏହାକୁ କ୍ଲିନ୍ କରିକି ନେଇ ଆସିଛି। ଆଳୁରେ ଷ୍ଟାର୍ଚ ରହିଲେ କ'ଣ ହେବ? ଆଳୁ ଗୁଡ଼ାକ ଯେତେବେଳେ ଆପଣ ଭାଜିବେ, ସେଇଟା ଚିପଚିପ୍ ହେଇ ପୁରା ଲାଗି ଲାଗି ହେଇକା ରହିଯାଏ। ଯଦି ତାକୁ ଭଲ ଭାବରେ କ୍ଲିନ୍ କରିଦେଇଥିବେ, ଆଳୁ ଏକଦମ ଗୋଟି ଗୋଟି ହେଇକି ରହିବ। ଆଳୁକୁ ଧୋଇ ସାରିଲା ପରେ ତାକୁ ଗୋଟେ ଷ୍ଟ୍ରେନରରେ ଛାଣିକି ରଖିଦେବା, ଯାହାଫଳରେ ଏକ୍ସେସ୍ ପାଣିଟା ବାହାରିଯିବ। ତ ଏପଟେ ମୁଁ କଡ଼େଇ ଗରମ କରିଦେଇଥିଲି। କଡ଼େଇ ଗରମ ହେଲା ପରେ ଏଥିରେ ଆମେ ସୋରିଷ ତେଲ ଆଡ଼୍ କରିବା। ଆଳୁ ଭଜା ପାଇଁ ସ୍ପେଶିଆଲି ଆପଣ ସୋରିଷ ତେଲ ହିଁ ୟୁଜ୍ କରିବେ, ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ଏଇଠି ତେଲର ମାତ୍ରା ଆପଣଙ୍କୁ ଅଧିକ ଲାଗୁଥିବ, କିନ୍ତୁ ଯେତିକି ମୁଁ ଆଳୁ ନେଇଛି ନା, ଏତିକି ତେଲ ଲାଷ୍ଟରେ ଦେଖିବେ ଭଜା ପାଇଁ ପୁରା ପରଫେକ୍ଟ ରହିବ, କାରଣ ଏଇଠି ଆମେ ପୋସ୍ତ ପକାଇବା। ଏମିତିରେ ବି ତେଲ ଆପଣଙ୍କ ହିସାବରେ ଆପଣ କମ୍ ଅଧିକ କରିକି ନେଇପାରିବେ। ଏଇଠି ତେଲକୁ ଆମେ ଧୂଆଁ ଆସିବା ଯାଏଁ ଗରମ କରିନେବା, ତାପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। ଏଇଠି ଗୋଟେ ଛୋଟ ଚାମଚ କଳା ଜିରା, 2ଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ହେଙ୍ଗୁ ପକାଇ ଏହାକୁ ମୁଁ କିଛି ସେକେଣ୍ଡ ଭାଜିଦେଲି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପତଳା ପତଳା ସ୍ଲାଇସ୍ରେ କାଟି ଦେଇଥିଲି, ଏଥିରେ ଆଡ଼୍ କରିବା ଆଉ ଏଇଠି ଭୃଷୁଙ୍ଗା ପତ୍ର ପକାଇବା। ପିଆଜ ଜଲ୍ଦି ଭାଜି ହେଇଯିବ, ସେଥିପାଇଁ ଏଥିରେ ଆମେ ଅଳ୍ପ ଲୁଣ ପକାଇଦେବା ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ନର୍ମାଲ ଆଳୁ ଭଜା ତିଆରି କଲେ ସେଥିରେ ଆମେ ଭୃଷୁଙ୍ଗା ପତ୍ର ପକାଇ ନଥାନ୍ତି, କିନ୍ତୁ ଏମିତି ପୋସ୍ତ ଆଳୁ ଭଜାରେ ଆପଣ ପକାଇବେ, ଦେଖିବେ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଏଇଠି ପିଆଜକୁ ଆମେ ଅଧିକ ସମୟ ଭାଜିବାନି, ପୁରା ଗୋଲ୍ଡେନ୍ କଲର୍ କରିବା ଯାଏଁ ଭାଜିବାନି। ହାଲକା ଏଇଟା ସଫ୍ଟ ହେଇଯିବ, ତାପରେ ଏଥିରେ ଆମେ ଆଳୁ ପକାଇଦେବା। ଆଳୁ ଭଜା ତିଆରି କରିବାର ଅଳ୍ପ ସମୟ ଆଗରୁ ଆଳୁକୁ ଆପଣ ଏମିତି ପାଣିରୁ ଛାଣିକି ଗୋଟେ ଷ୍ଟ୍ରେନରରେ ରଖିଦେବେ। ପୂର୍ବରୁ ଯଦି ଛାଣିକି ରଖିଦେବେ, କ'ଣ ହେବ? ଆଳୁ କଳା ପଡ଼ିଯିବ। ତ ଏଇଠି ମୁଁ ଜଷ୍ଟ କିଛି ସମୟ ଆଗରୁ ହିଁ ଆଳୁକୁ ଛାଣିକି ରଖିଦେଇଥିଲି। ଆଳୁ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା ଆଉ ଏହାକୁ କଣ୍ଟିନ୍ୟୁଅସଲି ଆମେ ଚଲେଇବା, କାରଣ ଏଥିରେ ପାଣି ଅଂଶ ଅଛି, ସେଇଟା ଡ୍ରାଏ ହେଇଯିବ। ଏମିତିରେ ବି ଟିକେ ଅଧିକ ମାତ୍ରାରେ ଯଦି ଆଳୁ ଭଜା ତିଆରି କରୁଥିବେ ନା, ବିଲକୁଲ ବି ଲୋ ଫ୍ଲେମ୍ କରିବେନି, ନହେଲେ ଆଳୁ ଓଭର କୁକ୍ ହେଇଯିବ ଆଉ ଲାଷ୍ଟରେ ଯେତେବେଳେ ଆଳୁ ଭଜା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ଆଳୁ ସବୁ ମିଶି ଯାଇଥିବ। ତ ଏଇଠି ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ହିଁ ଏହାକୁ କଣ୍ଟିନ୍ୟୁଅସଲି କିଛି ସମୟ ଚଲେଇଲି। ଆଉ ଏହା ପାଇଁ କ'ଣ ମସଲାଟା ତିଆରି କରିଥିଲି, ଏଠି ଆପଣଙ୍କୁ ଦେଖାଇ ଦେଉଛି। 8-9 କୋଲା ରସୁଣ ନେଇଯିବା। ଏଠି ଆମେ ଆଳୁ ପୋସ୍ତ ଭଜା ତିଆରି କରୁଛନ୍ତି, ସେଥିପାଇଁ ରସୁଣର ପରିମାଣ ଅଧିକ ରଖିବାନି। ଆଉ ଯେତିକି ମୁଁ ଆଳୁ ନେଇଥିଲି, ସେତିକି ପାଇଁ ଏତିକି ରସୁଣ ପୁରା ପରଫେକ୍ଟ ରହିବ। ତ ତାପରେ ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ପୋସ୍ତ ନେଇଗଲି, ତା ସହିତ ହାଫ୍ ଛୋଟ ଚାମଚ ଜିରା ନେବା। ଜିରାର ପରିମାଣ ବି ଅଧିକ ରଖିବାନି। ଏଥିରେ ପାଣି ଦେଇଦେବା ଆଉ ଭଜାର କଲର୍ ବହୁତ ବଢ଼ିଆ ଆସିବ, ସେଥିପାଇଁ ମୁଁ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଛୋଟ ଚାମଚ ଆଡ଼୍ କରିଥିଲି। ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ, ସ୍କିପ୍ କରିପାରିବେ। ଟେଷ୍ଟରେ କିଛି ଫରକ ଆସିବନି, କେବଳ କଲର୍ ହିଁ ଭଲ ଆସିବ। ତ ଏଇଠି ଏହାକୁ ମୁଁ ପେଷ୍ଟ କରିକି ନେଇ ଆସିଲି ଆଉ ଆମର ମସଲା ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ଆଳୁ ବି ଆମର ଭାଜି ହେଇଗଲାଣି। ଏହାକୁ ଆମେ ପ୍ରଥମରୁ ହିଁ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ଭାଜିବା, ଏମିତି ଗୋଲ୍ଡେନ୍ କଲର୍ ଆସିବା ଯାଏଁ। ଏଠି ଆମେ ପ୍ରଥମରୁ ଟିକେ ଅଧିକ ତେଲ ନେଇଛନ୍ତି ନା, ଆଳୁକୁ ଯଦି ହାଇ ଫ୍ଲେମ୍ରେ ଭାଜିବେ, ଏଇଟା ବିଲକୁଲ ବି ତଳୁ ଲାଗିବନି। ଆଉ ଏମିତି ଭାଜି ହେଇକା ଆଳୁ 50% ପାଖାପାଖି କୁକ୍ ହେଇଯିବ, ତା ସହିତ ଏମିତି ଗୋଲ୍ଡେନ୍ କଲର୍ ହେଇଯିବ। ଏଇଠି ଆଳୁ ଟିକେ ସିଝିଗଲାଣି। ଏଇ ଟାଇମ୍ରେ ଆମେ ହଳଦୀ ଗୁଣ୍ଡ ପକାଇବା ଆଉ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଏହାକୁ ଆମେ ଭାଜି ନେବା। ପ୍ରଥମରୁ ହଳଦୀ ଗୁଣ୍ଡ ପକାଇବାନି, କାରଣ ଆଳୁ ଭଜାକୁ ଆମେ ହାଇ ଫ୍ଲେମ୍ରେ ହିଁ ଭାଜିଛନ୍ତି ନା, ଯଦି ପ୍ରଥମରୁ ହଳଦୀ ଗୁଣ୍ଡ ପକାଇଦେବେ, କଡ଼େଇରେ ତଳୁ ଲାଗି ଲାଗିକା ଯିବ ଆଳୁଟା। ସେଥିପାଇଁ ଆଳୁ ଏମିତି ଭାଜି ହେଇଯିବ ଆଉ 50% ପାଖାପାଖି ବି ଆଳୁ ସିଝିଗଲାଣି, ତାପରେ ଏମିତି ହଳଦୀ ଗୁଣ୍ଡ ପକାଇବା। ଗୋଟେ ମିନିଟ୍ ପାଖାପାଖି ଭାଜି ସାରିଲା ପରେ ଯେଉଁ ମସଲାକୁ ଆମେ ତିଆରି କରି ରଖିଥିଲେ, ତାକୁ ଆଡ଼୍ କରିବା ଆଉ ଅଳ୍ପ ଟିକେ ମୁଁ ଏଠି ପାଣି ମଧ୍ୟ ଆଡ଼୍ କଲି। ମସଲାରେ ପାଣି ଅଂଶ ଅଛି, ସେଥିପାଇଁ ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ ଏହାକୁ ଆମେ ଭାଜି ନେବା। ପାଣିଟା ଡ୍ରାଏ ହେଇଯିବ, ତାପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ପିଆଜ ଭାଜିଲା ବେଳେ ଆମେ ଲୁଣ ପକାଇଥିଲେ, ଭଜାରେ ଯେତିକି ଲୁଣ ଦରକାର। ଦରକାର ନା, ଏଇ ଟାଇମ୍ରେ ପକାଇଦେବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମିଡ଼ିୟମ୍ ଫ୍ଲେମ୍ ରଖି ଭଜାକୁ ଆମେ ଭାଜିବା। ଏଇଠି ଭଜାକୁ କିଛି କିଛି ସମୟ ଏମିତି ଗ୍ୟାପ୍ ଦେଲା ପରେ ନା ତାକୁ ଓଲଟା ପାଲଟା କରିକି ଭାଜିବା ଆଉ ତା'ର କଲର୍ଟା ବି ବହୁତ ବଢ଼ିଆ ଆସିବ। ଭଜାକୁ ଏଇଠି ଟୋଟାଲି କଭର୍ କରିବେନି, ନହେଲେ ଆଳୁ ଓଭର କୁକ୍ ହେଇଯିବ। ଏଇଠି ଭଜାର କଲର୍ ଆସିବା ଭିତରେ ଦେଖିବେ ଏଇଟା ବହୁତ ବଢ଼ିଆ ସେ ସିଝି ଯାଇଥିବ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆଳୁ ସିଝିଗଲାଣି। ଲାଷ୍ଟରେ ଏଇଥିରେ ମୁଁ ଚିଲି ଫ୍ଲେକ୍ସ ଆଡ଼୍ କରିଥିଲି। ଯଦି ଚିଲି ଫ୍ଲେକ୍ସ ନଥିବ, ଶୁଖିଲା ଲଙ୍କାକୁ ହେମଦସ୍ତାରେ ଗୁଣ୍ଡ କରିକି ଆଡ଼୍ କରିବେ। ଆଳୁ ଭଜା ଟିକେ ରାଗ ହେଲେ ହିଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଚିଲି ଫ୍ଲେକ୍ସ ପକାଇଲା ପରେ ଆଉ ଗୋଟେ ମିନିଟ୍ ପାଖାପାଖି ଭାଜିଦେବା ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ସୁପର ଟେଷ୍ଟି ଆଳୁ ପୋସ୍ତ ଭଜା ରେଡ଼ି ହେଇଗଲା। ଏଇଟା ବିଲକୁଲ ବି ଓଭର କୁକ୍ ହେଇନି। ଆପଣମାନେ ଦେଖିପାରୁଥିବେ, ଆଳୁ ପୁରା ଗୋଟି ଗୋଟି ହେଇକି ରହିଛି ଆଉ ପରଫେକ୍ଟ ବି ସିଝିଛି। ଆପଣମାନେ ତ ଦେଖିଲେ, ୟାକୁ ବନେଇବା ବହୁତ ସହଜ। ବେଳେବେଳେ ଏମିତି ସିମ୍ପଲ୍ ରେସିପି ହିଁ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏମିତି ଗରମା ଗରମ ଆଳୁ ଭଜା ସହିତ ପରଟା ବନେଇକି ଖାଆନ୍ତୁ କିମ୍ବା ପଖାଳ ସହିତ, ସବୁଥିରେ ଟେଷ୍ଟି ଲାଗିବ। ନିଶ୍ଚୟ ଟ୍ରାଏ କରିବେ। ଆଉ ଆଜିର ଏ ଆଳୁ ପୋସ୍ତ ଭଜା ନା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଯଦି ରେସିପି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରିକି ଯିବେ। ପୁଣି ଆସିବି ନୂଆ ରେସିପି ନେଇକି। ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।